ଓଡ଼ିଶା ଉପକୂଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 48 ଘଣ୍ଟାରେ ସାରା ରାଜ୍ୟରେ ପ୍ରଭାବ ସେପଟେ ଲଘୁଚାପ ଯୋଗୁଁ 14 ଯାଏଁ ପ୍ରବଳ ବର୍ଷା ଆଶଙ୍କା ଆଜି 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଲଘୁଚାପ ବର୍ଷାରୁ ବୈତରଣୀରେ ବନ୍ୟା ଆଶଙ୍କା ଭୟରେ ଦିନ କାଟୁଛନ୍ତି ଯାଜପୁର କୋରେଇ ବ୍ଲକର ନଦୀକୂଳିଆବାସୀ ପାଣି ଘେରକୁ ଯାଇପାରେ 5 ପଞ୍ଚାୟତ 15 ବର୍ଷ ହେଲା ସରିପାରୁନି ନଦୀବନ୍ଧ କାମ କରୋନା କାଳରେ ଦେଶର ଆର୍ଥିକ ଅଭିବୃଦ୍ଧି ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ପ୍ରସ୍ତାବ 24 ଘଣ୍ଟିଆ ଟିକାକରଣ ଅଭିଯାନ କରିବାକୁ ପରାମର୍ଶ 80% ନାଗରିକ ଟିକା ନେଲେ ହାସଲ ହେବ ହର୍ଡ ଇମ୍ୟୁନିଟି ପୁଣି ଗତିଶୀଳ ହେବ ଦେଶର ଅର୍ଥନୀତି ସାମ୍ନାକୁ ଆସୁଛି ଚୀନର କରୋନା ଖେଳର ରହସ୍ୟ ବିଶ୍ୱରେ ଆତଙ୍କ ଖେଳାଇବା ପୂର୍ବରୁ ନିଜ ଦେଶରେ ଆରମ୍ଭ କରିଥିଲା ଭ୍ୟାକ୍ସିନ୍ ପ୍ରସ୍ତୁତି ମହାମାରୀ ଘୋଷଣାର 2 ମାସ ପୂର୍ବରୁ ପେଟେଣ୍ଟ ଫାଇଲ୍ କରିଥିଲେ ଚୀନ ବୈଜ୍ଞାନିକ ସନ୍ଦେହ ଘେରରେ ହୁର ଭୂମିକା ସରକାରଙ୍କ ମାଲ୍ ଦରିଆ ମେ ଡାଲ୍ କବାଡ଼ିଖାନାରେ ବିକ୍ରି ହେଉଛି ମୋ ସାଇକେଲ ନା ଗଡ଼ୁଛି ନା ରାଜଧାନୀବାସୀଙ୍କ କାମରେ ଆସୁଛି ସେପଟେ ରକ୍ଷଣାବେକ୍ଷଣ ସହ ସୁରକ୍ଷା ଢିଲା ଅନ୍ଲାଇନ୍ ପାଠପଢ଼ା ଫେଲ୍ ପରେ ଶିକ୍ଷା ବିଭାଗର ନୂଆ ଫର୍ମୁଲା ଏବେ ୟୁଟ୍ୟୁବ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ ସେପଟେ ମୋବାଇଲ୍ ଓ ନେଟୱାର୍କ ନଥିବା ସ୍ଥାନର ପିଲାଙ୍କ ପାଇଁ ବଢ଼ିଲା ଟେନ୍ସନ୍ ବର୍ଷା ବଢ଼ାଇଲା ଚାଷୀଙ୍କ ଚିନ୍ତା ମଣ୍ଡିରେ ପଡ଼ି ଗଜା ହେଲାଣି ଧାନ ଏମ୍ଏସ୍ପି ବୃଦ୍ଧି ପରେ ବି ମିଳୁନି ଉଚିତ ମୂଲ୍ୟ ରାଜ୍ୟ ସରକାର ଦୁଃଖ ନ ଶୁଣିଲେ ଆନ୍ଦୋଳନ ପାଇଁ ଅନ୍ନଦାତାଙ୍କ ଚେତାବନୀ ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା ଶିଖର ଧୱନଙ୍କୁ ଅଧିନାୟକ ଦାୟିତ୍ୱ ଭୁବନେଶ୍ୱର କୁମାର ହେଲେ ଉପ ଅଧିନାୟକ ଟିମ୍ ଇଣ୍ଡିଆର 4 ନୂଆ ମୁହଁ ଜୁଲାଇ 13ରୁ ଦିନିକିଆ ଟି20 ସିରିଜ୍